ସନ୍ତୋଷ ହେଲେ ନୀଳଗିରିରୁ ବିଜେପି ପ୍ରାର୍ଥୀ। ନୀଳଗିରି ବିଧାନସଭା ପାଇଁ ପ୍ରାର୍ଥୀ ଘୋଷଣା କଲା ବିଜେପି। ସନ୍ତୋଷ ଖଣ୍ଟୁଆକୁ ପ୍ରାର୍ଥୀ ଘୋଷଣା କଲା ବିଜେପି। ଗତକାଲି ବିଜେଡିରୁ ଇସ୍ତଫା ଦେଇଥିଲେ ସନ୍ତୋଷ। ଦଳ ସୁକାନ୍ତ ନାୟକଙ୍କୁ ଟିକେଟ୍ ଦେବାରୁ ବିଜେଡି ଛାଡ଼ିଥିବା ସୂଚନା। ଯାହା ବର୍ତ୍ତମାନର ଗୁରୁତ୍ୱପୂର୍ଣ୍ଣ ଖବର, ସନ୍ତୋଷ ହେଲେ ନୀଳଗିରିରୁ ବିଜେପି ପ୍ରାର୍ଥୀ। ନୀଳଗିରି ବିଧାନସଭା ପାଇଁ ପ୍ରାର୍ଥୀ ଘୋଷଣା କଲା ବିଜେପି। ସନ୍ତୋଷ ଖଣ୍ଟୁଆକୁ ପ୍ରାର୍ଥୀ ଘୋଷଣା କଲା ବିଜେପି। ଗତକାଲି ବିଜେଡିରୁ ଇସ୍ତଫା ଦେଇଥିଲେ ସନ୍ତୋଷ। ଦଳ ସୁକାନ୍ତ ନାୟକଙ୍କୁ ଟିକେଟ୍ ଦେବାରୁ ବିଜେଡି ଛାଡ଼ିଥିବା ସୂଚନା।